गुरु शब्दटी दुईटी अक्षर को नहीं सृष्टि गोटे है गु ओ आउ गोटे रु। गुर अर्थ अंधार एवं रुर अर्थ दूर करवा अर्थात जी अज्ञान रूपक अंधकार को दूर करी ज्ञानर आलोक प्रदान करती से होती प्रकृत गुरु। हैप्पी टीचर्स डे।
कृपा बिनु मुक्ति नाही, कृपा बिनु मुक्ति नाही। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परब्रह्म तस्मै श्री गुरवे नमः। त्वमेव माता च पिता त्वमेव बन्धुः च सखा त्वमेव विद्या द्रविणं त्वमेव सर्वं मम देव देव। ପିଲାମାନଙ୍କ ପାଇଁ ପ୍ରାତଃ ଭୋଜନ ପ୍ରସ୍ତୁତ କର, ସେମାନେ ନିଜ ନିଜ କର୍ମରେ ବାହାରି ପଡ଼ିବେ। ତାପରେ ମଧ୍ୟାହ୍ନ ଭୋଜନ ପାଇଁ ପ୍ରସ୍ତୁତ। ପ୍ରାର୍ଥନା କାମଟା ସରିଗଲା। ଯଜ୍ଞ ପାଇଁ ସମିତା ସଞ୍ଚୟ ମଧ୍ୟ ସରିଗଲା। ସଖା ଚାଲ ଏଥର ଆଶ୍ରମକୁ ଫେରିଯିବା। ଖରା ଆସି ମୁଣ୍ଡ ଉପରେ ଲାଗିଲାଣି, ଭୋକ ବି ଜୋରରେ ଲାଗିଲାଣି। ସଖା ଚାଲ ଏଥର ଆଶ୍ରମକୁ ଫେରିଯିବା। ଗୁରୁମା ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିଥିବେ, ଖାଇନେବା। ओहो गुरुदेव की चाष କରିବାକୁ ଦେଲେ ଯେ ମୋ ଦ୍ୱାରା ହେଇପାରୁନାହିଁ। ଖରା ଆସି ମୁଣ୍ଡ ଉପରେ ଗାଡ଼ି ଯାଇ ଚାଷ କାମଟେ କରିବି। ଆରେ ମୁଁ ତ ଏଇଠି ଗୋଟେ ବେଳକୁ ଛାଡ଼ି ଯାଇଥିଲି, ଏଇଠାରୁ କୁଆଡ଼େ ଗଲେ ନା ଦେଖେ। ओहो चाଷ କାମଟା ସରିଗଲା। ଖରା ଆସି ପ୍ରବଳ ଜୋରରେ ଭୋକ ଲାଗିଲାଣି। ଯାଉଛି ଆଶ୍ରମକୁ ଫେରିଯିବି। ଗୁରୁମା ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରି ରଖିଥିବେ,
ଖାଇନି। ପ୍ରଣାମ ଗୁରୁମା, ଆମେ ଜଙ୍ଗଲରୁ କୁମ୍ଭୀର ନେଇ ଆସିଛୁ। ହଉ ଠିକ ଅଛି, ହାତ ମୁହଁ ଧୋଇ ମଧ୍ୟାହ୍ନ ଭୋଜନ ପାଇଁ ପ୍ରସ୍ତୁତ ହୁଅ। ଆଜ୍ଞା ଗୁରୁମା। ପ୍ରଣାମ ଗୁରୁମା, ଆମେ ଯଜ୍ଞ ପାଇଁ ସଞ୍ଜ ସଂଗ୍ରହ କରି ଆଣିଲୁ। ହଉ ଠିକ ଅଛି, ହାତ ମୁହଁ ଧୋଇ ମଧ୍ୟାହ୍ନ ଭୋଜନ ପାଇଁ ପ୍ରସ୍ତୁତ ହୁଅ। ଆଜ୍ଞା ଗୁରୁମା। ପ୍ରଣାମ ଗୁରୁମା, ମୁଁ ବିଲରେ ହଳ କାମ ସାରି ପଳାଇ ଆସିଲିଣି। ହଉ ହାତ ମୁହଁ ଧୋଇ ମଧ୍ୟାହ୍ନ ଭୋଜନ ପାଇଁ ପ୍ରସ୍ତୁତ ହୁଅ। ଆଜ୍ଞା ଗୁରୁମା। ପ୍ରଣାମ ଆଜି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହୋଇଗଲାଣି, ଆପଣ ଆସନ୍ତୁ। ହଉ ଭଲ। ଆରେ ତମେ ଏତେ ଅନ୍ୟମନସ୍କ କାହିଁକି? ଆର୍ଯ୍ୟ ସବୁ ଶିଷ୍ୟଟା ଏଠାରେ ଅଛନ୍ତି, ମଧ୍ୟାହ୍ନ ଭୋଜନ ଗ୍ରହଣ କରିବେ। ହେଲେ ଉପମନ୍ୟୁ ସକାଳୁ ଯାଇଛନ୍ତି, ସନ୍ଧ୍ୟା ବେଳକୁ ଫେରିବେ। ଦିନ ସାରା ଭୋକରେ କିଭଳି ଯେ ରହୁଥିବେ। ବେଳେ ତାର ବ୍ୟବସ୍ଥା କରିବା। ଓହୋ, ଖରା ଆସି ମୁଣ୍ଡ ଉପରେ ଗଲାଣି, ଜୋରେ ଭୋକ ବି ଲାଗିଲାଣି। ଯାଉଛି, ଗାଈ ଗୁଡ଼ିକ ଜଙ୍ଗଲରେ ଛାଡ଼ି ଦେଇ ପାଖ ଗ୍ରାମରୁ ଭିକ୍ଷା ମାଗି ଖାଇବି। ଖାଅ ଦୁଇ କ୍ୟାଣ୍ଡି, ଖାଅ ଦୁଇ କ୍ୟାଣ୍ଡି, ଖାଅ ଦୁଇ କ୍ୟାଣ୍ଡି, ଖାଅ ଦୁଇ କ୍ୟାଣ୍ଡି, ଖାଅ ଦୁଇ କ୍ୟାଣ୍ଡି। ଓହୋ, ଆଜି ଏତିକି ଖାଦ୍ୟ ସଂଗ୍ରହ ହୋଇଛି। ହଉ, ଆକୁ ନେଇ ଖାଇନେଇ। ଆଶ୍ରମକୁ ଚାଲିଯିବୁ। ପ୍ରଣାମ ଗୁରୁଦେବ। ଉପମନ୍ୟୁ, ତୁମକୁ ଗୋଟିଏ ପ୍ରଶ୍ନ ପଚାରିବି, ତୁମେ ସତ କହିବ? ଆଜ୍ଞା ଗୁରୁଦେବ। ତୁମେ ଗାଈ ଚରାଇବା ସମୟରେ କଣ କରୁଛ? ମୁଁ ଗାଈ ଗୁଡ଼ିକ ଜଙ୍ଗଲରେ ଛାଡ଼ି ଦେଇ ପାଖ ଗ୍ରାମରୁ ଭିକ୍ଷା ମାଗି ଖାଉଛି। ଉପମନ୍ୟୁ, ତୁମେ ମୋ ବିନା ଅନୁମତିରେ କିପରି ଖାଦ୍ୟ ଖାଇପାରିଲ? ତୁମେ ଯେଉଁ ଭିକ୍ଷା ମାଗି ଖାଉଛ ତାହା ପ୍ରଥମେ ମୋତେ ଦେବ। ଖାଅ ଦୁଇ କ୍ୟାଣ୍ଡି, ଖାଅ ଦୁଇ କ୍ୟାଣ୍ଡି, ଖାଅ ଦୁଇ କ୍ୟାଣ୍ଡି, ଖାଅ ଦୁଇ କ୍ୟାଣ୍ଡି। ଗୁରୁଦେବ ତ କହିଥିଲେ ପ୍ରଥମେ ଯାହା ଭିକ୍ଷା ମାଗି ଆଣି ମତେ ଦେବୁ। ହଉ, ଏହାକୁ ଗୁରୁଦେବଙ୍କ ପାଇଁ ରଖିଦେବି। ଗୁରୁଦେବ ପ୍ରଣାମ। ଉପମନ୍ୟୁ, ଆପଣ ଯୋଉ କହିଥିଲେ ଭିକ୍ଷା ମାଗି ଆଣିଲେ ମତେ ଦେବୁ, ଏଇଠି ନିଅନ୍ତୁ, ଖାଦ୍ୟ ଗ୍ରହଣ କର। ଉପମନ୍ୟୁ, ତମେ ତ ତମ ଭିକ୍ଷା ମୋତେ ଦେଇଦେଲ, ଭୋକ ହେଲେ ତୁମେ କଣ ଖାଇବ? ମୁଁ ଆଉ ଟିକେ ଦ୍ୱିତୀୟ ବାର ଭିକ୍ଷା ମାଗି ଖାଇବି। ନା, ଦ୍ୱିତୀୟବାର ଭିକ୍ଷା ମାଗିବା ଅପରାଧ। ତୁମେ ଦ୍ୱିତୀୟବାର ଭିକ୍ଷା ମାଗି ଖାଇବ ନାହିଁ। ଆଜ୍ଞା ଗୁରୁଦେବ। ହଉ, ଆକୁ ପିଇ ନେଇ। ଓହୋ, ପେଟ ଫୁଲ ହୋଇଗଲା। ଯାଉଛି, ସନ୍ଧ୍ୟା ହେଲାଣି। ଯାଉଛି, ଗାଈ ଗୁଡ଼ିକ ନେଇ ଆଶ୍ରମକୁ ଚାଲିଛି। ଗୁରୁଦେବ
ପିଇବା ଦ୍ୱାରା ବାଛୁରୀ ମାନେ ଯୋଉ ଉପବାସ ରହିଥିବେ ଏପରି ଅପରାଧ ଦେଖିବାର କରିବ ନାହିଁ। ଆଜ୍ଞା ଗୁରୁଦେବ। ଓହୋ ଖରା ଆସି ମୁଣ୍ଡ ଉପରେ ହେଲାଣି, କଣ କରିବି? ଜୋରରେ ଭୋକ ଲାଗିଲାଣି, ଯାଉଛି ଏ କହଣି ଆଳ ପତ୍ରଟି ଖାଇ ନାହିଁ। ମୋ ଆଖି ମତେ କିଛି ଦେଖାଯାଉ ନାହିଁ, କଣ କରିବି? ହେ ଭଗବାନ, ହେ ଭଗବାନ, ଗୁରୁଦେବ। ସନ୍ଧ୍ୟା ସମୟ ଉପନୀତ ହେଲାଣି, ଗୋରୁମାନେ ନିଜ ନିଜ ଗୃହକୁ ଫେରି ଆସିଲେଣି, ଲୋକମାନେ ଫେରି ନାହାନ୍ତି। ମତେ ଭାରି ବ୍ୟସ୍ତ ଲାଗୁଛି, ତାଙ୍କ ଉପରେ କିଛି ବିପଦ ପଡ଼ିନାହିଁ ତ? ଶିଷ୍ୟଗଣ ଲଣ୍ଠନ ଧରି ଆସ ବୁଝିବାକୁ ଯିବା। ଆଜ୍ଞା ଗୁରୁଦେବ। ଉପମନ୍ୟୁ, ଉପମନ୍ୟୁ। ଉପମନ୍ୟୁ, ତମେ ଏଇ ଶୁଖିଲା କୂଅ ଭିତରେ କେମିତି ପଡ଼ିଲ? ଆପଣ ଭିକ୍ଷା ମାଗିବାକୁ ମନା କରିଦେଲେ, ସେଥିପାଇଁ ମୁଁ ଏଇ ଅଲଗା ପତ୍ର ଖାଇ ତାର ଜୀବନ ମୋ ଆଖିରେ ପଡ଼ି ମୁଁ ଅନ୍ଧ ହୋଇଯାଇଛି। ଶିଷ୍ୟଗଣ ଶିଆଳି ଆଣି ଆସ। ଧନ୍ୟ ଧନ୍ୟ ତୁମେ ଉପମନ୍ୟୁ, ଧନ୍ୟ ତୁମର ଗୁରୁଗତି। ମୁଁ ଏବେ ସ୍ୱର୍ଗର ବୈଦ୍ୟ ଅଶ୍ୱିନୀ କୁମାରଙ୍କୁ ସ୍ମରଣ କରୁଛି, ସେ ତୁମକୁ ଭଲ କରିଦେବେ। ଓಂ ହ୍ରୀଂ କ୍ଲିଂ ସ୍ୱାହା। ଗୁରୁଦେବ, ଆପଣ ମତେ କାହିଁକି ସ୍ମରଣ କଲେ? ଉପମନ୍ୟୁ ଅରଗ ପତ୍ର ଖାଇ ତାର ଦୃଷ୍ଟି ଶକ୍ତି ହରାଇ ଦେଇଛି, ତମେ ତାର ଦୃଷ୍ଟି ଶକ୍ତି ଫେରାଇ ଦିଅ। ଉପମନ୍ୟୁ, ନିଅ ପିଠା ଟିକେ ଖାଇଦିଅ। ନା, ମୁଁ ଖାଇବି ନାହିଁ। ବିନା ଅନୁମତି, ଗୁରୁଙ୍କର ବିନା ଅନୁମତିରେ ମୁଁ ଏ ପିଠା ଖାଇବି ନାହିଁ। ଆର୍ଯ୍ୟ, ଆପଣ ଏତେ କଠୋର ହୁଅନ୍ତୁ ନାହିଁ, ଉପମନ୍ୟୁକୁ ଖାଦ୍ୟ ଖାଇବାକୁ ଆଦେଶ ଦେଇଦିଅନ୍ତୁ। ଉପମନ୍ୟୁ, ମୁଁ ତୁମର ଗୁରୁଭକ୍ତିର ପରୀକ୍ଷା ନେଉଥିଲି, ତୁମେ ନିଅ ଏଇ ପିଠାଟିକୁ ଖାଇଦିଅ, ଆଜ୍ଞା ଗୁରୁଦେବ। ତୁମର ଦୃଷ୍ଟି ଶକ୍ତି ଫେରି ପାଇବ। ଧନ୍ୟ ଧନ୍ୟ ତୁମ ଉପମନ୍ୟୁ, ଧନ୍ୟ ତୁମର ଗୁରୁଭକ୍ତି, ତୁମର ଏ ଅନ୍ୟାନ୍ୟ ଗୁରୁଭକ୍ତି ଯୁଗ ଯୁଗ ପାଇଁ ସ୍ୱପ୍ନ ଆଖ୍ୟାରେ ଲିପିବଦ୍ଧ ହୋଇ ରହିବ। ନିଅ ଏ ପିଠା ଟିକେ ଖାଇଦିଅ। ଗୁରୁଙ୍କର ହୃଦୟ ସବୁବେଳେ ନଳିଆ ଭଳି ହୋଇଥାଏ, ଉପରଟା ବହୁତ ଶକ୍ତ, ଭିତରଟା ବହୁତ ନରମ। ବାହାରେ ସେ ଯେତେ କଠୋର ହେଲେ ମଧ୍ୟ ସେ ଶିଷ୍ୟମାନଙ୍କ ପ୍ରତି ଅନ୍ୟ ଭଳି ସ୍ନେହ କରି ରଖିଥାଏ। ଜୟ ଗୁରୁଙ୍କର